ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି। ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ତହସିଲଦାର ବଲିକା ବକ୍ରା। ଆମେ କହୁଛୁ ଯାଜପୁର ଜିଲ୍ଲାର 3 ତହସିଲଦାର ରାତି ଅଧିଆ ବଦଳି ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ହେଉଛି। ଯେଉଁ 3 ପ୍ରଭାବଶାଳୀ ବିଧାୟକ ଯାଜପୁର ଅଛନ୍ତି, ପ୍ରଣବ ବଳବନ୍ତ ରାୟ, ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଅମର ଶତପଥୀ ବରିଷ୍ଠ ବିଜେଡ଼ି ବିଧାୟକ। ଏ 3 ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର 3 ତହସିଲଦାରଙ୍କୁ ରାତି ଅଧିଆ ବଦଳି କରାଯାଇଛି ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଯେଉଁ ବଦଳି ପଛର ରହସ୍ୟ ହେଉଛି ଲଘୁ ଖଣିଜ ଦ୍ରବ୍ୟ ଯେଉଁ ଲୁଟ୍ ହେଉଛି, ସେ ଲୁଟ୍ର କଳଙ୍କ ପୋଛିବା ପାଇଁ ବା ସେମାନଙ୍କୁ ମୋହରା ବନାଇବା ପାଇଁ ବିଧାୟକଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ଏହି ପ୍ରସଙ୍ଗରେ ଆଜି ଆମର ଆଲୋଚନା। ଆମ ସହ ଯେଉଁମାନେ ସାମିଲ ହେବେ ସେମାନଙ୍କ ପରିଚୟ କରିଦେଉଛି। ଅମର ନାୟକ ବିଜେପି ନେତା, ଜିତେନ୍ଦ୍ର ସାହୁ ସୂଚନା ଅଧିକାର କର୍ମୀ ଏବଂ ଅନନ୍ତ ମହାନ୍ତି ବରିଷ୍ଠ ସାମ୍ବାଦିକ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଅମର ବାବୁ, ଆପଣଙ୍କ ପାଖରୁ ଯାଜପୁରରେ ଦୀର୍ଘଦିନ ଧରି ଏ ଅଭିଯୋଗ ହେଇଆସୁଛି ଯେ ଲଘୁ ଖଣିଜ ଦ୍ରବ୍ୟ ବା ଖଣିଜ ସମ୍ପଦ ଲୁଟ୍ ହେଉଛି ଏବଂ ଏ ଲୁଟ୍ ପଛରେ ଏକ ମଧୁଚନ୍ଦ୍ରିକା ଅଛି। ସେ ମଧୁଚନ୍ଦ୍ରିକାରେ ଅଛନ୍ତି କିଏ? ପ୍ରଶାସନିକ ଅଧିକାରୀ, ନେତା, ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ସେଥିରେ ଅଛନ୍ତି। ଏବଂ ଯେଉଁ ରାତି ଅଧିଆ ବଦଳି ହେଲା 3 ତହସିଲଦାରଙ୍କର, କୁହାଯାଉଛି ଯେ ଏଇ ଲୁଟ୍ର କଳଙ୍କକୁ ଧୋଇବା ପାଇଁ ଏ ବଦଳି କରାଯାଇଛି। ଜିତେନ୍ଦ୍ର ବାବୁ, ଆପଣ ଯଦି ଶୁଣିପାରୁଛନ୍ତି, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହୁଁଛି ଯେ ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ବିଧାୟକକୁ କ୍ଲିନ୍ ଚିଟ୍ ଦେବା ପାଇଁ ତହସିଲଦାରଙ୍କ ବଦଳି କି? ଏ ବଦଳି ପଛର କାରଣ ଆପଣ କ'ଣ ଦେଖୁଛନ୍ତି? ଦେଖନ୍ତୁ, ପ୍ରଥମେ ରାତି ଅଧିଆ ବଦଳିର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଇଥିପାଇଁ ଯେ କି ବଡ଼ ବଡ଼ ଲୋକଙ୍କର ପର୍ଦ୍ଦାଫାସ୍ ହେବ ବୋଲି ଛୋଟିଆ ଲୋକଙ୍କ ଉପରେ ସେ ପ୍ରଶାସନ ଜାଣିଶୁଣିକି ବଦଳି କରୁଛି। କାଳେ ଆଗକୁ ରହିଲେ ଆଉ ଅଧିକ କିଛି ତଥ୍ୟ ବାହାରିବ କି ଅଧିକ କିଛି ଦୁର୍ନୀତି ଲୋକଲୋଚନକୁ ଆସିବ କିମ୍ବା ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହେବେ, ଏ ନେଇକି ରାତି ଅଧିଆ ବଦଳି କରାଯାଇଛି। ଯଦି ସେଠି 3 ତହସିଲଦାର ସତ୍ୟ ଏବଂ ଦୁର୍ନୀତି କରୁନାହାନ୍ତି, ତାହେଲେ ଜିଲ୍ଲା ପ୍ରଶାସନ କ'ଣ ପାଇଁ ବଦଳି କରୁଛନ୍ତି? ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାପରେ ଦ୍ୱିତୀୟ ଜିନିଷ, ସେ ଯେଉଁ ତହସିଲଦାର ଯେଉଁମାନେ ଆଜି ବଦଳି କରାଯାଇଛି ରାତି ଅଧିଆ, ଆଜି ମଧ୍ୟ ତୃତୀୟ ମହଲାକୁ ତାଙ୍କ ଖଣି ମାଫିଆ ସହିତ ଯାଇଛନ୍ତି ଯେ କି ବଦଳି କରା ନଯାଉ, କାରଣ ବଦଳି କରାଗଲେ ଖଣି ମାଫିଆଙ୍କୁ ଅସୁବିଧା ହେବ। ମାନ୍ୟବର ବିଧାୟକ ଆଜି ଯୋଗାଯୋଗ ଚାଲିଛି କେମିତି ବଦଳି ବାତିଲ କରାଯାଉ, ଏ ଖବର ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଲାଣି। ବର୍ତ୍ତମାନ ତହସିଲଦାର ଚାହୁଁଛନ୍ତି ସେଇଠି ରହିବା ପାଇଁ, କାହିଁକି ସେଠି ଯାଜପୁର ଜିଲ୍ଲାର ସେଇ 3 ତହସିଲରେ ଯେଉଁଟା କହନ୍ତି ଗୁଡ଼ମାଠିଆ ସେଠି ଅଛି, ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଯେଉଁ ଚୋରା ଚାଲାଣ ହେଉଛି, ସେଠି କୋଟି କୋଟି ଟଙ୍କାର ଚୋରା ଚାଲାଣ ହେଉଛି। ଖାସ କରି ଏଇ 7 ମାସ ହେଲା ଯେଉଁ ତହସିଲଦାର ଆସିଛନ୍ତି ଧର୍ମଶାଳା ଅଞ୍ଚଳରେ, ସୂଚନା ଅଧିକାର ଆଇନରେ ତଥ୍ୟ ବିଲକୁଲ ମିଳୁନାହିଁ। ଆପଣ ଯେଉଁ କଥା କହୁଛନ୍ତି ଯେ ଏ 3 ତହସିଲଦାରଙ୍କ ବଦଳିକୁ ବାତିଲ କରିବା ପାଇଁ ଖଣି ମାଫିଆ ତୃତୀୟ ମହଲା ଯାଇଛନ୍ତି, ଇଏ କ'ଣ ଆଜିର ଖବର? ଆଜିର ଖବର ଆମେ ସୂଚନା ପାଇଛୁ ଯାଇକି ବିଧାୟକ ବି ଚାହୁଁଛନ୍ତି ଏମାନେ ରୁହନ୍ତୁ, କାରଣ ଏମାନେ ସମ୍ପୂର୍ଣ୍ଣ ସହଯୋଗରେ ବିଧାୟକକୁ ସହଯୋଗ କରୁଛନ୍ତି ଲୁଟ୍ କରିବା ପାଇଁ। ତାହା ମଧ୍ୟ କେବଳ ଲୋକଲୋଚନକୁ ଆସିଯିବ ବୋଲି ବଦଳି ରାତି ଅଧିଆ କରାଯାଇଛି, ନହେଲେ ନାହିଁ ବଦଳି କରାଯାଇନଥାନ୍ତା, କାରଣ ଇଏ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ଏବଂ ତୃତୀୟ ମହଲାକୁ ଠିକ୍ ସେ ପଇସା ପହଞ୍ଚାଉଛନ୍ତି ବିଧାୟକ ମାନ୍ୟବର ବିଧାୟକଙ୍କ ଦ୍ୱାରା, ନହେଲେ ବିଧାୟକ ଯେଉଁ ଅଛନ୍ତି ସେ ନିରବ କାହିଁ ଅଛନ୍ତି? ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ସେଠି ଯେଉଁ ଅଞ୍ଚଳର ଯେଉଁ ଧର୍ମଶାଳା ଅଞ୍ଚଳର ବିଧାନସଭା ପ୍ରାର୍ଥୀ ଯିଏ ଥିଲେ ବିଜେପିର, ସିଏ ଆଜି ପର୍ଯ୍ୟନ୍ତ ନିରବ କ'ଣ ପାଇଁ ଥିଲେ? ଆଜି ପର୍ଯ୍ୟନ୍ତ ତାଙ୍କର ଭିତରେ ବୁଝାମଣାରେ ଚାଲିଥିଲା, ନହେଲେ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି କୋଟି କୋଟି ଟଙ୍କା ଲୁଟ୍ ହେଉଛି। ସେ କେବେ ଲୋକଲୋଚନକୁ ଆସିଛନ୍ତି ନା କେବେ ଜନସମୂହ ଗୋଟେ ଲୋକଲୋଚନକୁ ଆସିଛନ୍ତି ନା ଦୁର୍ନୀତିର ତଥ୍ୟ କାଢ଼ିଛନ୍ତି? ସେ ବି ମଧ୍ୟ ଆଜିକାଲି ସୂଚନା ଅଧିକାର କର୍ମୀ କେବଳ ଲୋକଲୋଚନକୁ ଆଣୁଛନ୍ତି ଦୁର୍ନୀତିର ତଥ୍ୟ, ନହେଲେ ଆଉ ସବୁ ଭିତରେ ବୁଝାମଣାରେ ଚାଲିଛି, ଭିତରେ ବୁଝାମଣାରେ ଚାଲିଛି ଏ ଅଭିଯୋଗ ଆପଣ କରୁଛନ୍ତି। ମୁଁ ଠିକ୍ ଅଛି, ଆପଣଙ୍କ ପାଖକୁ ଆଉଥରେ ଆସୁଛି ଅମର ବାବୁ, ଆମ ସହିତ ଯୋଡ଼ିଛନ୍ତି। ଅମର ବାବୁ, ଯାହା ଆପଣ ଶୁଣୁଥିଲେ, ସୂଚନା ଅଧିକାର କର୍ମୀ ଯାହା ତଥ୍ୟ ବାହାରକୁ ଆଣୁଛନ୍ତି, ଯେଉଁ ଲୁଟ୍ ହେଉଛି ଯାଜପୁରରେ, ବିଶେଷ କରି 3 ତହସିଲଦାରଙ୍କ ବଦଳି ପଛରେ ଲଘୁ ଖଣିଜ ଦ୍ରବ୍ୟର ଲୁଟ୍ର ସମ୍ପର୍କ ରହିଛି, ଏଇ ଯେଉଁ ତାର ଯୋଡ଼ି ହୋଇଛି, କୁହାଯାଉଛି ଯେ ବିଧାୟକମାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଏମାନଙ୍କୁ ମୋହରା ବନାଯାଇଛି ବା ଏମାନଙ୍କ ମୁଣ୍ଡରେ ଅଠା ବଳାଯାଇଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ଞା, ଦେଖନ୍ତୁ, ବିଜୁ ଜନତା ଦଳ ସରକାରରେ ଅଫିସରମାନଙ୍କୁ ଦୁର୍ନୀତି କରିବା ପାଇଁ ନିର୍ଦ୍ଦେଶନାମା ଦିଆଯାଏ, ଦୁର୍ନୀତି କରିକିରି ସଂଗଠନକୁ କେଉଁ ବାଟରେ ସକ୍ରିୟ କରାଯିବ, କେଉଁ ବାଟରେ ସଂଗଠନକୁ ଲାଭ ପହଞ୍ଚେଇ ହେବ ଏବଂ କେଉଁ ବାଟରେ ବିଧାୟକ ନିଜ ପକେଟ୍ ଗରମ କରିବେ, ଇଏ ନୂଆ କଥା ନୁହେଁ। ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ତହସିଲଦାରମାନଙ୍କ ଦ୍ୱାରା କରାଯିବାର ନଜିର ଆମ ଜିଲ୍ଲାରେ ଅନେକ ତହସିଲରେ ଅଛି। ଆପଣ ଦେଖିଥିବେ
ଧର୍ମଶାଳା ଦର୍ପଣ ଏବଂ ବିଞ୍ଝାରପୁରର ଯେଉଁ ତହସିଲଦାର ମାନେ ବଦଳି ହେଲେ ତାଙ୍କ ନାଁରେ ବ୍ୟାପକ ଅଭିଯୋଗ ଲମ୍ବା ସମୟ ଧରିକିରି ଆସୁଥିଲା। ଏହି ତହସିଲ ବୋଧେ ଓଡ଼ିଶାର ସବୁଠାରୁ ଅଧିକ ଭାବରେ ଆପଣ ଦେଖିଥିବେ ଲଘୁ ଖଣିଜ ଦ୍ରବ୍ୟର ଓଡ଼ିଶା ମାଇନର ମିନେରାଲ କନସେସନ ରୁଲ୍କୁ ଯଦି ସବୁଠାରୁ ଅଧିକ ଭାବରେ ଭାୟୋଲେଟ୍ କେଉଁଠି କରାଯାଉଛି ତାହେଲେ ଏହି ତିନୋଟି ତହସିଲରେ କରାଯାଉଛି। ନାଇଁ, ମୁଁ ଆପଣଙ୍କ ପାଖକୁ ଆସିବି ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ଅଭିଯୋଗ ଥିଲା, ବ୍ୟାପକ ଭାବରେ କ'ଣ ହରି ଲୁଟାଉଥିଲା, ମୁଁ ଆସିବି। କିନ୍ତୁ ଏବେ ଯାହା ଅଭିଯୋଗ କଲେ ସୂଚନା ଅଧିକାର କର୍ମୀ, ତା ତ ସାଙ୍ଘାତିକ ଅଭିଯୋଗ। ସେ କହୁଛନ୍ତି ଧର୍ମଶାଳାରେ ଯେ ବିଜେପିର ବିଧାୟକ ପ୍ରାର୍ଥୀ ଥିଲେ ସେ ମଧ୍ୟ ଏଥିରେ ମିଲିଭଗତ ଅଛି, ସେ ଚୁପ୍ କାହିଁକି? ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଯେ ଆଜି ତୃତୀୟ ମହଲାକୁ ଖଣି ମାଫିଆ ଯାଇଥିଲେ ଏଇ ବଦଳିକୁ ବାତିଲ କରିବା ପାଇଁ। ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ତାର ଉତ୍ତର ଆପଣ ରଖନ୍ତୁ। ଜିତେନ୍ଦ୍ର ବାବୁଙ୍କର ପ୍ରଥମ ଅଭିଯୋଗ ଥିଲା ଯେ ଧର୍ମଶାଳା ତହସିଲ ବିରୁଦ୍ଧରେ ବିଜେପିର ପ୍ରାର୍ଥୀ ଯିଏ ବିଧାନସଭା ପ୍ରାର୍ଥୀ ଥିଲେ ମୁହଁ ଖୋଲି ନାହାନ୍ତି। ସିଏ ବୋଧହୁଏ ମୁଁ ଜାଣିନାହିଁ କେଉଁ କାହାକୁ ଆଧାର କରି ସେ କହୁଛନ୍ତି, ଧର୍ମଶାଳା ତହସିଲ ବିରୁଦ୍ଧରେ ଅନେକ ଥର ଭାରତୀୟ ଜନତା ପାର୍ଟି ମୁହଁ ଖୋଲିଛି, ତଥ୍ୟ ସହିତ ବିଭିନ୍ନ ଫୋରମରେ ଯାଇକରି ଆନ୍ଦୋଳନ କରିଛି। ଖାଲି ଧର୍ମଶାଳା ତହସିଲ ନୁହେଁ, ଯାଜପୁର ଜିଲ୍ଲାରେ ବ୍ୟାପକ ଭାବରେ ବେଆଇନ ଭାବରେ ମୋରମ ବ୍ଲାକ୍ ମେଟାଲ ଏବଂ ଲାଟେରାଇଟ୍ ଷ୍ଟୋନ୍ର ଯେଉଁ ଚୋରି କରାଯାଉଛି, ପ୍ରଥମ ଥର ଆମେ ଅଭିଯୋଗ ଗଣମାଧ୍ୟମ ଜରିଆରେ କରିଥିଲୁ ଯେ ଟ୍ୟାସିଟ୍ ଅଣ୍ଡରଷ୍ଟାଣ୍ଡିଂ ବା ନିକ୍ସସ୍ ମାଫିଆମାନଙ୍କର, ଲଘୁ ଖଣିଜ ଦ୍ରବ୍ୟ ମାଫିଆମାନଙ୍କର, ବିଧାୟକଙ୍କ ନେତୃତ୍ୱରେ ଚାଲିଥିବା ରାଜନେତାମାନଙ୍କର ଏବଂ ପ୍ରଶାସନିକ ଅଧିକାରୀଙ୍କର, ଆପଣଙ୍କ ଜରିଆରେ ମଧ୍ୟ ଅନେକ ଥର ଆମେ ତଥ୍ୟ ରଖିଛୁ ଏବଂ ସେହି ପ୍ରକ୍ରିୟା ଭିତରେ ତଥ୍ୟ ଉଜାଗର ହୋଇଥିଲା। ବୁଝାମଣା କିଛି ନାହିଁ ବିଜେପିର, ପ୍ରଶ୍ନ ଉଠୁ ନାହିଁ। ଯଦି ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ଦଳ ଯିଏକି ପ୍ରଶାସନିକ ଏବଂ ରାଜନେତାମାନଙ୍କର ଯେଉଁ ନିକ୍ସସ୍କୁ ଉଜାଗର କରିଥିଲା ଏବଂ ରାଜନେତାମାନଙ୍କର, ମାଫିଆମାନଙ୍କର ଏବଂ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ନିକ୍ସସ୍, ତାକୁ ବାରମ୍ବାର ଫୋରମ ଭିତରେ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ରାଜରାସ୍ତାକୁ ଆସିଥିଲା ଏବଂ ଲୋକଲୋଚନକୁ ଆଣିଥିଲା ଭାରତୀୟ ଜନତା ପାର୍ଟି। ଆପଣ 1999 ମସିହା ବାତ୍ୟା ପରେ ପ୍ରଥମ ଥର ଆପଣ ଦେଖିଥିବେ ଗୋଟେ ନୂଆ ଢଙ୍ଗର କ୍ରାଇମ୍ କରିବା ପାଇଁ ତହସିଲଦାରମାନଙ୍କୁ କୁହାଗଲା। ବ୍ୟାପକ ଭାବରେ ଯେତେବେଳେ ଘର ତିଆରି ହେଲା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ଯେତେବେଳେ ଲକ୍ଷ ଲକ୍ଷ ଇନ୍ଦିରା ଆବାସ ଦିଆଯାଇଥିଲା, ସେତେବେଳେ ଘର ତିଆରି କରିବା ପାଇଁ ବ୍ଲାକ୍ ଷ୍ଟୋନ୍ ଏବଂ ଆପଣଙ୍କର ଯେଉଁ ଲାଟେରାଇଟ୍ ଷ୍ଟୋନ୍ର ଆବଶ୍ୟକ ପଡ଼ିଲା, ସେତିକିବେଳେ ତହସିଲଦାରମାନଙ୍କୁ କୁହାଯାଇକରି ବିଧାୟକ ଏବଂ ରାଜନେତାମାନଙ୍କର ପକେଟ୍ କିଭଳି ଭାବରେ ଗରମ କରାଯିବ ସେଥିଲାଗି ଗୋଟେ ଅର୍ଗାନାଇଜ୍ କ୍ରାଇମ୍ କରାଗଲା ବିନା ଆପଣଙ୍କ ଆଉଥରେ ଆସୁଛି। ଅର୍ଗାନାଇଜ୍ କ୍ରାଇମ୍ କଥା ଯେଉଁ କହୁଛନ୍ତି ଆପଣ, ମୁଁ ସେ ପ୍ରଶ୍ନ ଆଉଥରେ ଆପଣଙ୍କୁ ପଚାରିବି। ଅନନ୍ତ ବାବୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଅନନ୍ତ ବାବୁ, ଆପଣ ଶୁଣୁଥିଲେ ଯାହା ସୂଚନା ଅଧିକାର କର୍ମୀ କହୁଥିଲେ ଏବଂ ବିଜେପିର ନେତା ଯାହା କହୁଥିଲେ ଯେ ଯାଜପୁରରେ ଯାହା ଦୀର୍ଘ ଦିନ ଧରି ଚାଲିଆସୁଛି ଯେ ଯୋଜନାବଦ୍ଧ ଭାବେ ଲୁଟ୍ ହେଉଛି ଖଣିଜ ସମ୍ପଦ, ଲଘୁ ଖଣିଜ ସମ୍ପଦର, ଏବଂ ସେଥିରେ ପ୍ରଶାସନିକ ଅଧିକାରୀ, ନେତା, ମାଫିଆ ଏ ସମାନ ସମସ୍ତଙ୍କର ଏକ ମଧୁଚନ୍ଦ୍ରିକା ଅଛି, ଏବଂ ଆଜି ଯେଉଁ ବଦଳି ରାତି ଅଧିଆ ହେଲା ତିନି ତହସିଲ ତହସିଲଦାରଙ୍କର, ତା ପଛରେ ମଧ୍ୟ ଏକ ରହସ୍ୟ ଅଛି। ସେ ରହସ୍ୟ ଯାହା ଚର୍ଚ୍ଚା ହେଉଛି ଆମେ ତ ପୁରା କହିପାରିବା ନା ଯେ ଏହା କାରଣ ହୋଇଥାଇପାରେ, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେହେତୁ ପ୍ରଭାବଶାଳୀ ବିଧାୟକଙ୍କ ଇଙ୍ଗିତରେ ସବୁକିଛି ହେଉଥିଲା, ସେମାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଗୋଟେ ଏମାନଙ୍କୁ ମୋହରା ବନାଯାଇଥାଇପାରେ। ଏ କଥାରେ ଆପଣ କେତେ ଏକମତ ହେଉଛନ୍ତି? ହଁ ଶାନ୍ତି ବାବୁ, ଜିତେନ୍ଦ୍ର ବାବୁ ସୂଚନା ଅଧିକାର କର୍ମୀ ଦେଉଥିଲେ ଏବଂ ସୂଚନା ଅଧିକାର କର୍ମୀମାନେ ଯେଉଁ ତଥ୍ୟ ଉପସ୍ଥାପନ କରନ୍ତି ତାହା ସରକାରୀ କାଗଜପତ୍ରକୁ ବ୍ୟାସ କରି କରନ୍ତି, ବିନା କୌଣସି ପ୍ରକାର ପ୍ରମାଣପତ୍ରରେ ସେମାନେ କିଛି କାର୍ଯ୍ୟ କରନ୍ତି ନାହିଁ। ଆଜିକାର ଦୁନିଆରେ ଯଦି ବର୍ତ୍ତମାନର ସମ୍ପ୍ରତି ସମାଜରେ ସଂସ୍କାରକ କିଏ ମାନେ, ସେମାନେ ହେଲେ ଆର୍ଟିଆଇ ଆକ୍ଟିଭିଷ୍ଟ ମାନେ। ଆଜି ଯେଭଳି ଭାବେ ମାନେ ତରବରିଆ ଭାବେ ଯେଉଁ ତିନୋଟି ତହସିଲଦାରକୁ ବଦଳି କରାଯାଇଛି, ସେଠି ଆମେ ଗୋଟିଏ କଥା ଦେଖିବା କଥା ଯେ କେବଳ ଏଥିରେ ତହସିଲଦାର ମାନେ ହିଁ ସମ୍ପୃକ୍ତ ନୁହନ୍ତି। ତହସିଲଦାର ମାନେ କିଭଳି ଭାବେ, ଯଦିଓ ସେଠିର ଗ୍ରାସରୁଟ ଲେଭେଲର ପ୍ରଥମ ଅଧିକାରୀ ସେମାନେ ଦୁର୍ନୀତି ରୋକିବାରେ, କିନ୍ତୁ ପୂର୍ବ ସେମାନଙ୍କର ପରବର୍ତ୍ତୀ ଅଧିକାରୀ ଯିଏକି ସବ୍ କଲେକ୍ଟର ହଉ ବା କଲେକ୍ଟରଙ୍କ ନିକଟକୁ ସାମାଜିକ କର୍ମୀମାନେ ଏବଂ ସେଠାକାର ସାଧାରଣ ଅଧିବାସୀମାନେ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ବି ଅଭିଯୋଗ କରୁଛନ୍ତି। ସେଇ କଥାଟିକୁ ଆପଣଙ୍କ ଭଳି ଗଣମାଧ୍ୟମ ମାନେ ବାରମ୍ବାର ତାକୁ ଲୋକାଲୋଚନ କରି ପ୍ରଦର୍ଶିତ କରୁଛନ୍ତି। ଏସବୁ କଥା ସତ୍ତ୍ୱେ କେବଳ ଯେ ତହସିଲଦାର ମାନେ ଭୁଲ କଲେ ଏବଂ ସବ୍ କଲେକ୍ଟର ଏବଂ କଲେକ୍ଟର ନିର୍ଦ୍ଦୋଷ ହେଇଗଲେ, ଏହା ଭାବିବା ଭୁଲ। ଏବଂ ସବ୍ କଲେକ୍ଟର କଲେକ୍ଟରଙ୍କୁ ହୁଏତ ସୁରକ୍ଷା ଦେବା ପାଇଁ ଏବଂ ସେଠାକାର ରାଜନେତା ମାନଙ୍କୁ ସୁରକ୍ଷା ଦେବା ପାଇଁ ତହସିଲଦାର ମାନଙ୍କୁ ତରବରିଆ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ବୋଲି ବଦଳି କରିଦିଆଯାଇଥାଏ, କିନ୍ତୁ ବଦଳି କେବେ ହେଲେ ଗୋଟେ କାର୍ଯ୍ୟାନୁଷ୍ଠାନ ନୁହଁ। ବଦଳି ଗୋଟେ ଆଶୀର୍ବାଦ,
ହୁଏତ ଏଇ ଜାଗାରୁ ଗଲେ ଏଠି ଯଦି ଅଧିକ ଦୁର୍ନୀତି କରିଛନ୍ତି ଆଉ ଗୋଟେ ଜାଗାକୁ ପଠେଇବେ ଯୋଉଠି ଦୁର୍ନୀତି ହେଉନି ସେଠି ସେମାନେ ଆହୁରି ଅଧିକରୁ ଅଧିକ ରାଜସ୍ୱ ଲୁଟ୍ କରି ସେଇ ଉପରିସ୍ଥ ଧଳା ହାତୀମାନଙ୍କୁ ପୋଷିବାରେ ସେମାନେ ସହାୟକ ହେବେ। କିନ୍ତୁ ଯଦି ସେଠାକାର ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ସେମାନଙ୍କର ଟିକସରୁ ଯେତେ ଟିକସ ପଇସା ହାନି ହେଇଛି ସେମାନଙ୍କର ଦରମାରୁ ଯଦି ତାହା ଭରଣା କରାଯାଏ ଆଗାମୀ ଦିନରେ ଏଭଳି ପ୍ରକାର ଦୁଃସାହସ କରିବେ ନାହିଁ ସେ ସରକାରୀ ଅଧିକାରୀମାନେ ବା ନୀରବ ରହିବେ ନାହିଁ ଯେତେବେଳେ କି ଖଣି ଖାଦାନର ଲୁଟ୍ ତରାଜ ଘଟୁଛି ଏବଂ ରାଜ୍ୟର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି। ଆଉ ଆଜି ସେଠାକାର ବିଧାୟକ ମାନେ କାହିଁକି ଚୁପ୍ ରହିଛନ୍ତି କାହିଁକି ଯାହା କହୁଥିଲେ ଜିତେନ୍ଦ୍ର ବାବୁ ଯେ ଅଭିଯୋଗ ଆଣୁଥିଲେ ସେହା ଏକ ମହା ଅଭିଯୋଗ ଏଟା ସାଂଘାତିକ କଥା ଯେ ବଦଳି ହେଲା ପରେ ସରକାରୀ ସ୍ତରରେ ସେମାନଙ୍କୁ ବଦଳି କଲା କି କଣ ଏଠାକାର ରାଜନୈତିକ ଶାସନର ବିରୋଧୀ ଦଳ ମାନେ ବଦଳି କରିଦେଲେ କି ବିରୋଧୀ ଦଳ ନେତାଙ୍କର ସନ୍ତକ ହେଲା କି ନା କୌଣସି କଂଗ୍ରେସ ଦଳର ନେତାଙ୍କର ସନ୍ତକ ହେଲା ସେ ନିଶ୍ଚିତ ଭାବେ ଶାସକ ଦଳର କୌଣସି ନା କୌଣସି ଅଫିସରଙ୍କ ଏବଂ ନେତାଙ୍କର ମନ୍ତ୍ରୀଙ୍କର ଆପ୍ରୁଭାଲରେ ନିଶ୍ଚିତ ଭାବେ ବଦଳି ହେଇଛି। ଆଉ ପୁନଶ୍ଚ ସେଇ ତୃତୀୟ ମହଲାକୁ ଯାଇ କିଛି ଲୋକ ଯଦି ସେଇ ତହସିଲଦାର ମାନଙ୍କର ସେଠି ରଖିବା ପାଇଁ ଲବି କରୁଛନ୍ତି ତାହେଲେ ଏଠୁ ଗୋଟେ ସାଂଘାତିକ କଥା ଆସୁଛି ଯେ ନିଶ୍ଚିତ ଭାବେ ତହସିଲଦାର ଏବଂ ସେଠାକାର ଉପରିସ୍ଥ ଅଧିକାରୀ ଏବଂ ଆର୍ଆଇ ଏ ସମସ୍ତେ ମିଳି ଭଗତ ଭାବରେ ସେ ମାଫିଆ ମାନଙ୍କ ସହିତ ଜଡିତ ଥିଲେ ଏବଂ ନିଶ୍ଚିତ ଭାବରେ ଯୋଉ ନେକ୍ସସ୍ କଥା ଆପଣ କହୁଛନ୍ତି ଜିତେନ୍ଦ୍ର ବାବୁ ମଧ୍ୟ ସେଇ ନେକ୍ସସ୍ କଥା କହୁଛନ୍ତି ନେତା ମାଫିଆ ଏବଂ ଅଫିସର ଏ ନେକ୍ସସ୍ ଯୋଗୁଁ ଯାଜପୁରରେ ଦୀର୍ଘ ଦିନ ଧରି ଖଣିଜ ଦ୍ରବ୍ୟ ଲୁଟ୍ ହେଉଛି। ଯଦି ଆପଣ ଉଦାହରଣ ଦେଖିବେ ଜିତେନ୍ଦ୍ର ବାବୁ ମୁଁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି ଆପଣ କହୁଛନ୍ତି ଯେ ସୂଚନା ଅଧିକାରରେ ତଥ୍ୟ ମିଳୁନାହିଁ ଏବଂ ଯିଏ ତଥ୍ୟ ବାହାରକୁ ଆଣୁଛି ତା ଉପରେ ଆକ୍ରମଣ କରାଯାଉଛି। ସଦ୍ୟତମ ଉଦାହରଣ ହେଉଛି ଆପଣଙ୍କ ସର୍ବେଶ୍ୱର ବେଉରା ଯାହାଙ୍କ ଉପରେ ବୋମାମାଡ଼ କରାଯାଇଥିଲା ମରଣାନ୍ତକ ଆକ୍ରମଣ କରାଯାଇଥିଲା ଯିଏ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ ହସ୍ପିଟାଲରେ ପଡ଼ିଥିଲେ ଦୀର୍ଘ ଦିନ ଧରିକି ଏବଂ ଯାହା କୁହାଯାଉଛି ଏହା ପଛରେ କେଉଁଠି ନା କେଉଁଠି ତାଙ୍କ ପତ୍ନୀ ମଧ୍ୟ ଅଭିଯୋଗ କରିଛନ୍ତି ବିଧାୟକଙ୍କ ହାତ ଥିଲା। ସେ ଡଙ୍କାରୀ ପାହାଡ଼ ହେଉ ବିଛାଖଣ୍ଡି ପାହାଡ଼ ହେଉ ଆରୁଆ ପାହାଡ଼ ହେଉ ବା ବାଲିଘାଟର ବାଲି ନିଲାମ ହେଉ ଏସବୁଥିରେ ପ୍ରଶାସନିକ କଳ ସହଯୋଗ କରୁଛି ନେତା ଓ ମାଫିଆଙ୍କୁ। ଯାଜପୁରରେ ଦୀର୍ଘ ଦିନ ଧରି ଏହା ଚାଲି ଆସୁଛି। ଜିତେନ୍ଦ୍ର ବାବୁ ଆକୁ ଯିଏ ସାମ୍ନାକୁ ଆଣୁଛି ତା ଉପରେ ଆକ୍ରମଣ ହେଉଛି। ପ୍ରଥମେ ସୂଚନା ଅଧିକାର କର୍ମୀ ଯେଉଁ ଦୁର୍ନୀତିର ତଥ୍ୟ ଆଣିଛନ୍ତି ଆମର ସର୍ବେଶ୍ୱର ଭାଇ ତାଙ୍କୁ ଆକ୍ରମଣ କରାଯାଇଛି। ତାପରେ ଦ୍ୱିତୀୟ ଜିନିଷ ମୁଁ କହୁଛି ଗୋଟିଏ କଥା ଯଦି ସରକାର ସତରେ ତହସିଲଦାରକୁ ଦୁର୍ନୀତି ରୋକିବା ପାଇଁ ସ୍ଥାନାନ୍ତରିତ ବଦଳି କରାଯାଇଛି ପ୍ରଥମେ ତହସିଲଦାରଙ୍କ 6-7 ମାସର ଫୋନ୍ ରେକର୍ଡ କଲ୍ ଯାଞ୍ଚ କରାଯାଉ କାହା କାହା ସହିତ ଫୋନ୍ କଲ୍ରେ ରେକର୍ଡ଼ରେ କଥା ହେଉଛନ୍ତି। ତହସିଲ ଅଫିସର ଯଦି CCTV ଥାଏ CCTV ଫୁଟେଜ୍ ଯାଞ୍ଚ କରାଯାଉ ଏମାନଙ୍କ କାହା କାହା ସହିତ ମାନେ ସମ୍ପର୍କ ଅଛି। ତହସିଲଦାର ଖଣି ମାଫିଆଙ୍କ ଗାଡ଼ିରେ ବସିକି ବୁଲିବାର କ'ଣ ଅଧିକାର ଅଛି କ'ଣ ତାଙ୍କ ଭିତରେ ବୁଝାମଣା ଅଛି ଯେଉଁଟା ନେକ୍ସସ୍ ଅଛି କହୁଛନ୍ତି। ତେଣୁକରି ଏମାନେ ସମ୍ପୂର୍ଣ୍ଣ 3 ଜଣ ଅଧିକାରୀ ଯେଉଁ ଅଛନ୍ତି ସମ୍ପୂର୍ଣ୍ଣ ଖଣି ମାଫିଆ ବିଧାୟକ ଏବଂ ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି ମନ୍ତ୍ରୀ ଏବଂ ଥାର୍ଡ଼ ଫ୍ଲୋର୍ର ସଚିବ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମିଳିମିଶି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ସେଇ ଲୁଟ୍ର ଟଙ୍କାଟା ଥାର୍ଡ଼ ଫ୍ଲୋର୍କୁ ଯାଉଛି ଯେଉଁଟା BJDର ନିର୍ବାଚନ ଟଙ୍କାରେ ବଣ୍ଟା ଯାଉଛି ସେଇ ଜିନିଷ ପ୍ରଥମରୁ କହିଛି ବର୍ତ୍ତମାନ ବି କହୁଛି। ଯଦି ତାଙ୍କୁ ଜାଣୁଛନ୍ତି ଦୁର୍ନୀତି କରିଛନ୍ତି ଯଦି ଜାଣିଲେ ତାଙ୍କୁ ବଦଳି କରାଯିବା ଦରକାର ନାହିଁ ତାଙ୍କୁ ସସ୍ପେଣ୍ଡ କରାଯାଉ ନାହିଁ ତ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଆମେ ଜାଣିବୁ ନବୀନ ବାବୁ ଦୁର୍ନୀତିର ଯେଉଁ ଦୁର୍ନୀତି ଜମା ପ୍ରସାଦ ବଦଳି କିମ୍ବା ସସ୍ପେନ୍ସନ୍ ଆକୁ ତ ଏକ ପନିଶମେଣ୍ଟ ବୋଲି କୁହାଯାଉ ନାହିଁ କାରଣ ଯାହା ଅନନ୍ତ ବାବୁ କହୁଥିଲେ ଯେ ତାଙ୍କୁ ସୁଯୋଗ ଦିଆଯିବ ଆଉ ଗୋଟେ ଜାଗାକୁ ଯାଇକି ଦୁର୍ନୀତି କରିବା ପାଇଁ ବଦଳିର ଅର୍ଥ ହେଉଛି ଏଇଆ ଚାକିରିରୁ ବହିଷ୍କାର ନବୀନ ବାବୁ ଯେଉଁ କହୁଛନ୍ତି 5T ସ୍ୱଚ୍ଛତା ଯଦି ୟାଙ୍କ ଉପରେ କିଛି ଡାଉଟ୍ ଆସିଲା ଦୁର୍ନୀତି କରୁଛନ୍ତି ତାଙ୍କୁ ଚାକିରିରୁ ବହିଷ୍କାର କରନ୍ତୁ ଆମେ ଜାଣିବୁ ନବୀନ ବାବୁ ସ୍ୱଚ୍ଛ ଏବଂ ତାଙ୍କ ମନ୍ତ୍ରୀ ସ୍ୱଚ୍ଛ ଆଉ ସେଠିକାର ସ୍ଥାନୀୟ ବିଧାୟକ ସ୍ୱଚ୍ଛ ଯଦି ଏ କଥା ନ ହେଉଛି ତା ବଦଳି କରାଯାଉଛି କେବଳ ଯେଉଁଟା ଅନନ୍ତବାବୁ କହିଲେ ସେଇଟା ଠିକ୍ କଥା। ଅନ୍ୟ ଅଞ୍ଚଳରେ ଦୁର୍ନୀତି ହେଉଥିଲା ବଡ଼ ମାନେ ଏକ୍ସପର୍ଟାଇଜ୍ ଦୁର୍ନୀତିବାଲା ଯିଏ ଅଛନ୍ତି ଅଫିସର ଏମାନେ ଟ୍ରେନିଂ ନେଇଛନ୍ତି ଅଲଗା ଅଞ୍ଚଳରେ ଯିବେ ଆଙ୍କୁ ପୁଣି ସେଇ ଅଞ୍ଚଳ ପଠାଯିବ ଯେ କି ସେଠି ଯାଇକି ଦୁର୍ନୀତି କର କାହିଁ ଏମାନେ ଅଞ୍ଚଳରେ ଟ୍ରେନିଂ ନେବାକୁ ଆସିଥିଲେ ଯାଜପୁର ଜିଲ୍ଲାରେ ଯେଉଁମାନେ ତହସିଲଦାର କଲେକ୍ଟର ସବ୍ କଲେକ୍ଟର ଆସନ୍ତି ସେଠି ଟ୍ରେନିଂ ନିଅନ୍ତି ଯେ କି ଏଠି ଦୁର୍ନୀତି କେଉଁଭଳି ହେଉଛି ଏବଂ ଜିଲ୍ଲା ପ୍ରଶାସନ ମଧୁଚନ୍ଦିକାରେ ମନ୍ତ୍ରୀଙ୍କ ମଧୁଚନ୍ଦିକା ଲୁଟ୍ ହେଉଛି ଏପରି ଶିଖିକି ପୁଣି ବିଭିନ୍ନ ଜାଗାକୁ ତାଙ୍କୁ ଯେଉଁ ବଦଳି ତାହେଲେ ଆପଣ କହୁଛନ୍ତି ଦୁର୍ନୀତି ଯଦି ଯିଏ କରିବା ପାଇଁ ଚାହିଁବ ପ୍ରଶାସନିକ ଅଧିକାରୀ ତାଙ୍କୁ ଯାଜପୁର ପଠାଇବା ଦରକାର ନିଶ୍ଚିତ ନହେଲେ ସେଠି ଏତେ କୋଟି କୋଟି ଟଙ୍କା ଲୁଟ୍ ହେଉଛି ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଛନ୍ତି ନୀରବ କାହିଁକି ଅମରବାବୁ ଆପଣ ଜିଲ୍ଲାର ଲୋକ ଜିଲ୍ଲାର ନେତା ଠିକ୍ ଅଛି ଅମରବାବୁ ଆପଣ ଜିଲ୍ଲାର ଲୋକ ଜିଲ୍ଲାର ନେତା ଆପଣ ଏଥିରେ ଏକମତ ଯେ ଯଦି ଦୁର୍ନୀତି କରିବ ତାହେଲେ ଯାଜପୁର ଯାଅ ପ୍ରଶାସନିକ ଅଧିକାରୀମାନେ ସେଠି ଦୁର୍ନୀତି ଶିଖୁଛନ୍ତି ଏବଂ ଯେତେବେଳେ ସେମାନେ ଏକ୍ସପର୍ଟାଇଜ୍ ଧୁରନ୍ଧର ହେଉଛନ୍ତି
ସେତେବେଳେ ସେମାନଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯାଉଛି। ମୋର ମନେ ଅଛି ଯାଜପୁରରେ ପୂର୍ବରୁ ମଧ୍ୟ ଦୁର୍ନୀତି ଅଭିଯୋଗରେ କିଛି ପ୍ରଶାସନିକ ଅଧିକାରୀ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ବୋଧହୁଏ 4-5 ବର୍ଷ ପୂର୍ବରୁ। ନିର୍ଦ୍ଦିଷ୍ଟ ଭାବରେ ମୋର ଏକ୍ଜାକ୍ଟ ମନେ ନାହିଁ, କିନ୍ତୁ ଆପଣ ଠିକ୍ ଭାବରେ କହିପାରିବେ ଯେ ସତରେ କ'ଣ ଏହା ସତ, ଯାଜପୁର ହେଉଛି ଦୁର୍ନୀତିର ଗନ୍ତାଘର, ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ଠୁ ଆରମ୍ଭ କରି ଯିଏ ଦୁର୍ନୀତି କରିବା ପାଇଁ ଚାହିଁବ ତାକୁ ଯାଜପୁର ପଠାଯିବ। ମୁଁ କହିଲି ପରା ଯାଜପୁର ଜିଲ୍ଲାରେ ଅନେକ ତହସିଲ ଅଛି, ଯେପରିକି ଧର୍ମଶାଳା, ଦର୍ପଣ ଏବଂ ବିଞ୍ଝାରପୁର ଯେଉଁ କଥା ଆପଣ କହିଲେ, ଦୁର୍ନୀତି କରିବା ପାଇଁ ଇଏ ଗୋଟିଏ ବଡ଼ ପ୍ରୟୋଗଶାଳା ବୋଲି ବିଗତ କେତେ ଦଶନ୍ଧି ଧରିକି ମୋର ଅନୁମାନ ହେଉଛି 2 ଦଶନ୍ଧି ଧରିକି ଇଏ ଗୋଟେ ପ୍ରୟୋଗଶାଳା ଭାବରେ ବିଜୁ ଜନତା ଦଳ ସରକାର ଆସିବା ପରେ ଗୋଟେ ଅର୍ଗାନାଇଜ୍ଡ ୱେରେ ବର୍ତ୍ତମାନ ତାକୁ ମାନେ ଏକ୍ସପେରିମେଣ୍ଟ କରାଯାଇଛି। ଏବଂ ଏଥିରେ ଆପଣ ଦେଖିଥିବେ ଆମର ଦର୍ପଣ ଏବଂ ଧର୍ମଶାଳା ଏବଂ ବିଞ୍ଝାରପୁରରେ ଯେଉଁ ଅଭିଯୋଗ ଆସିଥିଲା ବାଲି, ବ୍ଲାକ୍ ମେଟାଲ, ମୋରମ ଏବଂ ଇଏ ନେଇକରି ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଛି, ବ୍ୟାପକ ହରି ଲୁଟେଇଛି, ବ୍ୟାପକ ଲୁଟେ। ଆଜି ଯେଉଁ କଥା ଜିତେନ୍ଦ୍ର ବାବୁ କହିଲେ ଯେ ଥାର୍ଡ଼ ଫ୍ଲୋର୍ରେ ଯାଇକରି ଉଦ୍ୟମ ଚାଲିଛି ବଦଳି ବାତିଲ କରିବା ପାଇଁ, ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ। ଆଜି ନୂଆ ତଥ୍ୟ ଖାଲି ସେତିକି ନୁହେଁ, ଆଉ ଗୋଟିଏ ବାଟରେ ବର୍ତ୍ତମାନ ତାଙ୍କୁ କରାଯାଇଛି, ୟାଙ୍କୁ ବଦଳି କରାଯାଇଛି, କିନ୍ତୁ ତାଙ୍କୁ ରିଲିଫ୍ କରାଯିବ ନାହିଁ, ତାଙ୍କୁ ରଖାଯାଇକରି ବାକିଆ ଥିବା ଦୁର୍ନୀତିକୁ ଲେଜିଟିମେଟ୍ କରିବା ପାଇଁ ଆହୁରି ନିଶ୍ଚିତ ଭାବରେ ପ୍ରୟୋଗ କରିବା ପାଇଁ ଉଦ୍ୟମ ଚାଲିଛି। ଏବଂ ମୋର ଯାହା ଅନୁମାନ କରାଯାଉଛି, ମୁଁ ଯାହା ଅନୁମାନ କରୁଛି, ଏଥିରେ ତୃତୀୟ ମହଲା କଥା ଯେଉଁ କଥା କହିଲେ, ଏହା ଜାଣିଶୁଣିକରି ଆଇୱାସ କରିବା ପାଇଁ ବିଧାୟକମାନଙ୍କର ଏବଂ ରାଜନେତାମାନଙ୍କୁ ବଞ୍ଚେଇକି ରଖିବା ପାଇଁ ନାହିଁ। ଯଦି ଏମିତି ହୋଇଥାଏ ତାହେଲେ ଇଏ ନିଶ୍ଚିତ ଭାବରେ ସାଙ୍ଘାତିକ କଥା, ଯଦି ଏମାନଙ୍କୁ ବଦଳି କରାଯାଇକି ଯେଉଁ ଦୁର୍ନୀତି ହୋଇଛି ତାକୁ ଲେଜିଟିମେଟ୍ କରିବା ପାଇଁକି ପ୍ରୟାସ ହେଉଛି, ତାହେଲେ ବିରୋଧୀ ଦଳ ହିସାବରେ ଆପଣଙ୍କର କର୍ତ୍ତବ୍ୟ ହେଉଛି ଏହା ଲୋକଲୋଚନକୁ ଆଣିବା ପାଇଁ। ଏବଂ ପୂର୍ବରୁ ମଧ୍ୟ ଆପଣ ଯାହା କହୁଥିଲେ ଯେ ବିଜେପି ପ୍ରୋଟେଷ୍ଟ କରିଛି, ଏବେ ଯଦି ଏଇ 3 ତହସିଲଦାରଙ୍କ ବଦଳି ପରେ ମଧ୍ୟ ଯୋଜନା ହେଉଛି ଏମାନଙ୍କୁ ପୁଣି ରଖିବା ପାଇଁ, ତାହେଲେ ପୁଣି ଆପଣଙ୍କ ଦଳ ରାସ୍ତାକୁ ଆସିବା ଦରକାର। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ଜିତେନ୍ଦ୍ର ବାବୁ କହିଲେ ଯେ ଭାରତୀୟ ଜନତା ପାର୍ଟି ବା ରାଜନେତାମାନେ ରାସ୍ତାକୁ ଓହ୍ଲାଉ ନାହାନ୍ତି। ଅତୀତରେ ଦେଖିଥିବେ ଦର୍ପଣ ତହସିଲଦାର ତହସିଲ ଅଫିସ୍ କି ଏବଂ ବିଞ୍ଝାରପୁର ତହସିଲ କି ଧର୍ମଶାଳା ତହସିଲ କି ଅନେକ ଥର ଭାରତୀୟ ଜନତା ପାର୍ଟି ଘେରଉ କରିଥିଲା, ବଡ଼ ବଡ଼ ତଥ୍ୟ ଲୋକଲୋଚନକୁ ଆଣିଛି। ଖାଲି ସେତିକି ନୁହେଁ, ଏଇ ଗଲା କାଲି ମଧ୍ୟ ରାଜନେତାମାନେ ଧର୍ମଶାଳା ତହସିଲ ଘେରଉ କରିଥିଲେ, ଏବଂ କିଏ କହିଲା ଯେ କେବଳ ସୂଚନା ଅଧିକାରୀ କର୍ମୀମାନେ ଲୋକଲୋଚନକୁ ଆଣୁଛନ୍ତି, ଏହା ସତ୍ୟ। ସୂଚନା ଅଧିକାର କର୍ମୀମାନେ ନିଶ୍ଚିତ ଭାବରେ ପ୍ରଭାବୀ ଢଙ୍ଗରେ ତଥ୍ୟ ସହିତ ଥୋଉଛନ୍ତି, କିନ୍ତୁ ରାଜନେତାମାନେ ମଧ୍ୟ, ବିରୋଧୀ ରାଜନେତାମାନେ ମଧ୍ୟ ଏହାକୁ ଲୋକଲୋଚନକୁ ଆଣିବାକୁ ସକ୍ଷମ ହୋଇଛନ୍ତି ଅନେକ ମାତ୍ରାରେ। ଆପଣ ମଧ୍ୟ ଖବର ଆସୁଛି, ଆପଣ ଯେମିତି ଖବର କହୁଥିଲେ ଯେ ଏମାନଙ୍କର ବଦଳି ପରେ ମଧ୍ୟ ଖଣି ମାଫିଆ ଯାଇ ଥାର୍ଡ଼ ଫ୍ଲୋର୍ ଯାଇଥିଲେ, ଏବଂ ଏକଥାରେ ଆପଣ ଏକମତ ହେଉଛନ୍ତି, ଏକଥା ମଧ୍ୟ ଖବର ଆସୁଛି ଯେ ବେଆଇନ ଭାବରେ ଯେଉଁ ପାହାଡ଼ କୋରି ଚାଲିଛି ସେଠି 27 ଟେଣ୍ଡର ଅବଧି ସରିବା ପରେ ମଧ୍ୟ ଚାଲିଛି, ଏକଥା ପ୍ରଶାସନ ଜାଣିଛି, ସରକାର ଜାଣିଛନ୍ତି, ତଥାପି ଚୁପ୍, କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି? ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ଯେଉଁ କେତୋଟି ଲିଜ୍ ବି ଦିଆଯାଇଛି, ଅକ୍ସନ୍ ବି ଦିଆଯାଇଛି, ତାଙ୍କୁ ଜାଣିକରି ଏପର୍ଯ୍ୟନ୍ତ ଏଗ୍ରିମେଣ୍ଟ କରାଯାଉନାହିଁ, ଏବଂ ଟେମ୍ପୋରାରୀ ଲିଜ୍ ଦେବା ପାଇଁ ମାଇନର ମିନେରାଲ କନସେସନ୍ ରୁଲ୍ର ଯେଉଁ ଲୁପ୍ ହଲ୍ ଅଛି ତାକୁ ଗଳା ବାଟ ଦେଇକରି ଟେମ୍ପୋରାରୀ ଲିଜ୍ ଦେବା ପାଇଁ ତାଙ୍କର ପୁଣି ଚେଲା ଚାମୁଣ୍ଡାଙ୍କୁ ଆଣିକରି ଲେଜିଟିମେଟ୍ କରିବା ପାଇଁ ଉଦ୍ୟମ ଚାଲିଛି, ଏବଂ ଯେଉଁମାନଙ୍କର ଲିଜ୍ ସରିଗଲାଣି ତାଙ୍କୁ ସେଇମାନଙ୍କୁ ଟେମ୍ପୋରାରୀ ଲିଜ୍ ମାଧ୍ୟମରେ ଆଉ ଟିକେ ଏକ୍ସଟେଣ୍ଡ କରିକି ତାଙ୍କୁ ଲାଭ ଦେବା ପାଇଁ ପ୍ରଶାସନ ବର୍ତ୍ତମାନ ଗଳା ବାଟ ଖୋଜୁଛି। ଏବଂ ଏବେ ଏବେ କିଛି ଅକ୍ସନ୍ ଦିଆଯାଇଛି ବା ଲିଜ୍ କରାଯାଇଛି, ତାଙ୍କୁ ଏଗ୍ରିମେଣ୍ଟ କରୁନାହାନ୍ତି, କ'ଣ ତା ଭିତରେ ମସୁଦା ଅଛି ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଜିତେନ୍ଦ୍ର ବାବୁ ଶେଷରେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି ଯେ ସୂଚନା ଅଧିକାର କର୍ମୀମାନେ ବର୍ତ୍ତମାନ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଯଦି ଆପଣ ଯାଜପୁର କଥା ଦେଖିବେ ଅନ୍ୟ ସ୍ଥାନରେ ତ ବିଭିନ୍ନ ସ୍ଥାନରେ ସେମାନଙ୍କୁ ମରାଯାଉଛି, ଆକ୍ରମଣ କରାଯାଉଛି, ହତ୍ୟା କରାଯାଉଛି। ସର୍ବେଶ୍ୱର ବେହୁରାଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା ତାଙ୍କ ସ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ ପ୍ରଣବ ବଳବନ୍ତ ରାୟ, ତାଙ୍କ ଇଙ୍ଗିତରେ ଏସବୁ ଜିନିଷ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ନା କାହାକୁ ଗିରଫ କଲା ନା କୌଣସି କାର୍ଯ୍ୟାନୁଷ୍ଠାନ ନେଲା। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁଠି ଦୁର୍ନୀତି ହେଉଛି ତାହା ତାକୁ ଯିଏ ପଦାକୁ ଆଣିବା ପାଇଁ ପ୍ରୟାସ କରିବ ତା ଉପରେ ପାହାର ପଡ଼ିବ, ଅର୍ଥାତ୍ ତାକୁ ଆକ୍ରମଣ ହେବ, ତାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ତ ଜଳ ଜଳ ହୋଇକି ଦେଖାଯାଉଛି ସର୍ବେଶ୍ୱର ବୈରଙ୍କ କେସ୍ରୁ, ବର୍ତ୍ତମାନ ଆଉ କିଛି ଦିନ ପୂର୍ବରୁ ମଧ୍ୟ ଆମମାନଙ୍କୁ ମିଥ୍ୟା କେସ୍ରେ ପଚାଯାଇଛି, ଏଇଟା ସମ୍ପୂର୍ଣ୍ଣ ସତ୍ୟ। କାରଣ ଏଠି ଜିଲ୍ଲା ପ୍ରଶାସନ ଏବଂ ସମସ୍ତେ ମିଳିମିଶି ଯେଉଁ କରିଛନ୍ତି ଏବଂ ତାଙ୍କ ସର୍ବେଶ୍ୱର ବେହୁରାଙ୍କର ପତ୍ନୀ ଯିଏ ଦେଇଛନ୍ତି ମାନ୍ୟବର ବିଧାୟକଙ୍କର ନାଁ ଦେଇଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କଲେଣି କି? ଯେଉଁ ପାଇଁ ସେମାନେ କମ୍ପ୍ଲେନ୍ ଦେଇଛନ୍ତି ତାଙ୍କଠୁ 161, 164 ରେକର୍ଡ଼ କଲେଣି କି? ଏପର୍ଯ୍ୟନ୍ତ କରୁନାହାନ୍ତି।
କିନ୍ତୁ ବିଧାୟକ ନାଁ କାହିଁକି ଆସିଲା ସେଠି? ଯଦି ବିଧାୟକ ସତ୍ୟ, ବିଧାୟକ ସ୍ୱଚ୍ଛତା ଅଛି, ତାହେଲେ ତାଙ୍କ ଅଞ୍ଚଳର ଜଣେ ସଚ୍ଚୋଟ କର୍ମୀ ଯେଉଁଟା ନବୀନ ବାବୁ କହୁଛନ୍ତି ଆମେ 5T ସ୍ୱଚ୍ଛତା ଏବଂ ଦୁର୍ନୀତିକୁ ପ୍ରଶୟ ଦିଅନ୍ତିନି, ତାକୁ ମଧ୍ୟ ସହଯୋଗ କରୁଥିଲେ ସେହି ସର୍ବେସର୍ବେ ଗୁଡ଼ା ଦୁର୍ନୀତି ବିରୋଧରେ ମୁହଁ ଖୋଲୁଥିଲେ, ସେଠି ବିଧାୟକଙ୍କର କର୍ତ୍ତବ୍ୟ କ'ଣ ଥିଲା? ଯାଇକି ସର୍ବେଶ୍ୱର ବେହୁରାଙ୍କ ଘରେ ପହଞ୍ଚିକିରି ମାନବିକତା ଦୃଷ୍ଟିରୁ କିଏ କାଣ୍ଡ କରି ଯେ ତାକୁ ଖୋଳତାଳ କରିବା କଥା? ତେଣୁ ବିଧାୟକ ନୀରବ କ'ଣ ପାଇଁ ସାଜିଛନ୍ତି? ମୌନେ ସମ୍ମତି ଲକ୍ଷଣମ୍, ଏଠି ବିଧାୟକ ଏହା ସହିତ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ଅନୁମାନ କରୁଛୁ, ନହେଲେ ବିଧାୟକ ସମ୍ପୃକ୍ତ ଅଛନ୍ତି ଅଭିଯୋଗ ହେଉଛି। ସମୟ ସରିଆସୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅମର ବାବୁ, ଜିତେନ୍ଦ୍ର ବାବୁ ଏବଂ ଅନନ୍ତ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ 3 ତହସିଲର ଧର୍ମଶାଳା, ଦର୍ପଣ ଏବଂ ବିଜାରପୁର ତହସିଲଦାରଙ୍କର ରାତି ଅଧିଆ ବଦଳି ପଛରେ ନିଶ୍ଚିତ କିଛି ରହସ୍ୟ ରହିଛି, ଏବଂ ଯଦି ଏହା ସତ ହୋଇଥାଏ ଯାହା ଚର୍ଚ୍ଚା ହେଉଛି ଯେ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଛି ତା'ର ଯେଉଁ କଳଙ୍କ, ସେ କଳଙ୍କକୁ ପୋଛି ଦେବା ପାଇଁ ବା ବିଧାୟକମାନଙ୍କୁ ତାଙ୍କର ଯେଉଁମାନେ ବସ୍ ଅଛନ୍ତି ସେଇ ତାଙ୍କ ସମ୍ପୃକ୍ତିକୁ ପୋଛିବା ପାଇଁ ଯଦି ଏହା କରାଯାଇଥାଏ, ନିଶ୍ଚିତ ଭାବରେ ଏହା ସାଂଘାତିକ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।